ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକା ଭାଗ 2, ପିଲେମାନେ, ସପ୍ତାହ 23ର କାର୍ଯ୍ୟଫର୍ଦ୍ଦ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି ପିଲେମାନେ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ପିଲେମାନେ ଦେଖ, ତୁମ ବହିର ପୃଷ୍ଠା ସଂଖ୍ୟା ହେଉଛି 102। ଠିକ୍ ଅଛି ପିଲେ, ତ ଚାଲ ଆରମ୍ଭ କରିବା। କ'ଣ ଦେଇଛି ପିଲେ ଦେଖ। ପ୍ରଥମ ଅକ୍ଷରଟିକୁ ବଦଳାଇ ଦୁଇଟି ନୂଆ ଶବ୍ଦ ଲେଖ। ବାଘ ଆମେ ଲେଖିବା ମାଘ, ଆଉ ଗୋଟେ ଲେଖିବା ଛାଘ। ପଢ଼େଇବା ଆମେ ଲେଖିବା ପିଲେମାନେ ଚଢ଼େଇବା, ଆଉ ଗୋଟେ ଲେଖିବା ଘୋଡ଼େଇବା। ଠିକ୍ ଅଛି ପିଲେ, ଏବେ ଯିବା ଆମେ 2 ନମ୍ବର ପ୍ରଶ୍ନ। ପଢ଼, କ'ଣ ଦେଇଛି ପଢ଼ିବା ପାଇଁ? ବଣରେ ହାତୀଟିଏ ଥିଲା। ସେ ଭାରି ଦୁଷ୍ଟ। ସେ ହଳଦୀ ବସନ୍ତ ବସା ଭାଙ୍ଗିଦିଏ। ଦିନେ ଗଛ ଡାଳରେ ହଳଦୀ ବସନ୍ତ କାନ୍ଦୁଥିଲା। ମହୁମାଛି ଆସି ତାକୁ ବୁଝାଇଲା, ହାତୀକୁ ଡାକିଲା। ପାହାଡ଼ ଆରପଟେ ଆଖୁ ବିଲ ଅଛି, ଖାଇବାକୁ ପାଇଁ ଯିବାକୁ କହିଲା। ହାତୀ ପାହାଡ଼ ଉପରେ ଚଢ଼ିଗଲା। ମହୁମାଛି ତା ଆଖିକୁ ବିନ୍ଧିଦେଲା। ସେ ବିକଳରେ ଏପଟ ସେପଟ ହେଲା, ପାହାଡ଼ ତଳକୁ ଗଡ଼ି ପଡ଼ିଲା, ତା ଦେହରେ ଖଣ୍ଡିଆ ଖାବେରା ହୋଇଗଲା। ଠିକ୍ ଅଛି ପିଲେ, ଗପଟି ପଢ଼ିଲ। ଏବେ ଉପର ଗପଟିକୁ ପଢ଼ି ତାର ଉତ୍ତର ଦେବା। ହଳଦୀ ବସନ୍ତ କାହିଁକି କାନ୍ଦୁଥିଲା? କାରଣ ହାତୀ ତାର ବସାକୁ ଭାଙ୍ଗି ଦେଉଥିଲା। ଭାଙ୍ଗି ଦେଉଥିଲା, ସେଥିପାଇଁ ସେ ବସି କାନ୍ଦୁଥିଲା। ଠିକ୍ ଅଛି ପିଲେ, ଲେଖିପାରିବ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। ହାତୀ ଆଖିକୁ ମହୁମାଛି ବିନ୍ଧି ନଥିଲେ କ'ଣ ହୋଇଥାନ୍ତା ବୋଲି ଭାବୁଛ? ହାତୀ ସେହିପରି ଦୁଷ୍ଟ ହୋଇ ହଳଦୀ ବସନ୍ତର କ'ଣ କରିଥାନ୍ତା? ବସାକୁ ଭାଙ୍ଗିଥାନ୍ତା। ଠିକ୍ ଅଛି ପିଲେମାନେ, ବୁଝିପାରିଲ? ଠିକ୍ ଅଛି ପିଲେ, ବୁଝିପାରିଲ? ସେ ସେଇଭଳି ଦୁଷ୍ଟ ହେଇଥାନ୍ତା ଆଉ ବସାକୁ ଭାଙ୍ଗିଥାନ୍ତା। ପିଲେମାନେ ଦେଖ, ତାପରେ ପ୍ରଶ୍ନ କ'ଣ ଦେଇଛି ନା ତଳ ଶବ୍ଦ ଗୁଡ଼ିକ ନେଇ ବିଦ୍ୟାଳୟ ବିଷୟରେ ଲେଖ। ବିଦ୍ୟାଳୟ, ପାଠପଢ଼ା, ଶିକ୍ଷକ, ଶିକ୍ଷୟିତ୍ରୀ, ବଗିଚା, ଖେଳ ପଡ଼ିଆ, ଘର। ଏମାନଙ୍କୁ ନେଇ ଆମେ ଗୋଟେ କ'ଣ କରିବା? ମାନେ ବିଦ୍ୟାଳୟ ବିଷୟରେ ଲେଖିବା। ପିଲେମାନେ ଦେଖ, ଆମେ ଘର ଅପେକ୍ଷା ବିଦ୍ୟାଳୟରେ ଅଧିକ ପାଠ ଶିଖୁ। ହେଲା, କାରଣ ଲିଭଉଛି ପିଲେ, କାରଣ ବିଦ୍ୟାଳୟରେ ଆମର ଅନେକ ଶିକ୍ଷକ ଓ ଶିକ୍ଷୟିତ୍ରୀ ପାଠ ପଢ଼ାନ୍ତି। ଖେଳ ଛୁଟିରେ ଆମେ ଖେଳ ପଡ଼ିଆରେ ଖେଳୁ। ଠିକ୍ ଅଛି, ଖେଳ ପଡ଼ିଆରେ ଆମେ ଖେଳୁ। ଲେଖିପାରିବ ପିଲାମାନେ? ଠିକ୍ ଅଛି, ଏବେ ଯିବା ଆମେ 5 ନମ୍ବର ପ୍ରଶ୍ନ। ଜୀବମାନଙ୍କ ବିଷୟରେ ଲେଖ। କୁକୁର। କୁକୁର ଏକ ବିଶ୍ୱସ୍ତ ପ୍ରାଣୀ। ପିଲେମାନେ ବିଶ୍ୱସ୍ତ ପ୍ରାଣୀ। କଙ୍କଡ଼ା। କଙ୍କଡ଼ା ଗୋଳି ପାଣିକୁ ଭଲ ପାଏ। କାହିଁକି ନା ପିଲେମାନେ, କଙ୍କଡ଼ା ଗୋଳି ପାଣିରେ ହିଁ ରହେ। ଠିକ୍ ଅଛି ପିଲେ? ତ ପିଲେ, ଆକୁ ଲିଭଉଛି। ଏବେ ଯିବା ଶୁଆ। ଠିକ୍ ଅଛି ପିଲେ? ଶୁଆ ଦେଖ ପିଲେ, କ'ଣ ଦେଇଛି? ଶୁଆ। ଶୁଆ ଡାଳ ପତ୍ର ଖାଏ। ଡାଳ ପତ୍ର, ଫଳ ବି ଖାଏ, ଫଳ ଖାଏ। ଠିକ୍ ଅଛି? ସାପ ଗାତରେ ରୁହେ। ସାପ କେଉଁଠି ରୁହେ? ଗାତରେ ରୁହେ। ହେଲା? ଠିକ୍ ଅଛି ପିଲେ, ଲେଖିପାରିବ ପିଲେ। ଏଇଟା ଯେଉଁ ଶୁଆ ଡାଳପତ୍ର ଖାଏ ବା ଫଳ ଖାଏ, କଇଁଚି କାକୁଡ଼ି ଲେଖିପାରିବ। ଶୁଆ କଇଁଚି କାକୁଡ଼ି ଖାଏ। ଠିକ୍ ଅଛି? ଏବେ ଯିବା ଆମେ କାର୍ଯ୍ୟଫର୍ଦ୍ଦ 2କୁ। କାର୍ଯ୍ୟଫର୍ଦ୍ଦ 2 କ'ଣ ଦେଇଛି ପିଲେମାନେ ଦେଖ। ଏବେ ପଢ଼ିବା। ଆମ ଅଜା ଜଣେ କୃଷକ। ସେ ଋଣ ଆଣି ଚାଷ କରୁଥିଲେ, ହେଲେ ଭଲ ଫସଲ ହେଲାନି। ସେ ଚଉକି ଉପରେ ମନ ଉଣା କରି ବସିଥିଲେ। ଆଈ ଆସି କହିଲେ, ମନ ଦୁଃଖ କରନି, ବରଂ ଆଉ ଥରେ କାମରେ ମନ ଦିଅ, ଦେଖିବ ଏଥର ଭଲ ଫସଲ ହେବ। ଅଜା ଆଈ କଥା ମାନିଲେ, ଭଲ ଫସଲ ପାଇ ଖୁସି ମଧ୍ୟ ହେଲେ ବା ଖୁସି ହେଲେ। କିଏ କେଉଁ କାମ କରନ୍ତି ଗାର ଟାଣି ଯୋଡ଼ ଓ ଲେଖ। ଠିକ୍ ଅଛି ପିଲେ? କୃଷକ କ'ଣ କରେ ପିଲେ? କୃଷକ ଚାଷ କାମ କରନ୍ତି। ସୈନିକ କ'ଣ କରନ୍ତି ନା ଦେଶ ରକ୍ଷା କରନ୍ତି। ଶିକ୍ଷକ ପାଠ ପଢ଼ାନ୍ତି। ଡାକ୍ତର ରୋଗୀ ସେବା କରନ୍ତି। ଠିକ୍ ଅଛି ପିଲେ? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। କୃଷକ ଠାରୁ ପାଉଥିବା ଜିନିଷକୁ କୋଠରୀରୁ ବାଛ ଓ ସେଇ ଶବ୍ଦକୁ ଲଗାଇ ବାକ୍ୟ ଲେଖ। କୃଷକଠୁ ଆମେ କ'ଣ ପାଉ ପିଲେମାନେ? କୃଷକ ଠାରୁ ଆମେ ପରିବା, ଗହମ, ଡାଲି ଆଉ ଧାନ ପାଇଥାଉ, ନାଇଁ କି ପିଲେ? ପରିବା, ଗହମ, ଡାଲି ଆଉ ଧାନ ମଧ୍ୟ ପାଇଥାଉ। ଠିକ୍ ଅଛି? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ଭଲ ଫସଲ ପାଇବା ପାଇଁ କୃଷକ କ'ଣ କ'ଣ କରେ? ପିଲେମାନେ, ବିଲକୁ ଭଲ କରି ହଳ କରେ, ଘାସ ଓ ଅନାବନା ବାଳୁଙ୍ଗା ବାଛେ, ସେଥି ସେହି ଫସଲରେ ପାଣି, ସାର, ଲିଭଉଛି ପିଲେ, ଓ ପୋକମରା ଔଷଧ ପକାଏ। ଫସଲକୁ ପିଲେମାନେ ଦେଖ, ଫସଲକୁ ବନ୍ୟଜନ୍ତୁ ବା ଗାଈ ଗୋରୁଙ୍କ କବଳରୁ, ଏଇଟା ଦୀର୍ଘେଇ ପିଲେ, ରକ୍ଷା କରିବାକୁ ବାଡ଼ ଦିଏ। କ'ଣ ଦିଏ? ବାଡ଼ ଦିଏ। ଆହୁରି ବି ଅନେକ ଜିନିଷ କରେ ପିଲେ, ଯେମିତି ପାଳଭୂତ କରିକି ବିଲରେ ବି ଟଙ୍ଗାନ୍ତି। ଆଉ କ'ଣ କ'ଣ ସବୁ କରନ୍ତି ତୁମେମାନେ ଜାଣିଛ, ମୋତେ କମେଣ୍ଟ ସେକ୍ସନରେ ବତେଇବ। ୟାର ପରବର୍ତ୍ତୀ ଭିଡ଼ିଓରେ ଆମେ କାର୍ଯ୍ୟଫର୍ଦ୍ଦ 3 କରିବା ପିଲେମାନେ। ସେ ପର୍ଯ୍ୟନ୍ତ ତୁମେ ୟାକୁ କରିବ, ପ୍ରାକ୍ଟିସ୍ କରିବ। ରହୁଛି ପିଲେ, ଧନ୍ୟବାଦ।